ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେପୋଲିଅନ୍ ହିଲ୍ଙ୍କର ଥିଙ୍କ ଆଣ୍ଡ ଗ୍ରୋ ରିଚ୍ ବହିର ସମରି ନେଇ ଆସିଛି। ଇଏ ଏମିତି ଏକ ବହି, ଯେଉଁଥିରେ ଲୋକ କିପରି ଧନୀ ହୋଇପାରିବେ ତାହାର ସିକ୍ରେଟ୍ ଲେଖା ରହିଛି। ଏହି ବହିଟି ଦୁନିଆର ବହୁତ ଲୋକଙ୍କୁ ଧନୀ କରିଦେଇଛି। ମୋତେ ଲାଗୁଛି ନେକ୍ସଟ ଧନୀ ହେବା ପାଳି ଆପଣଙ୍କର ହୋଇପାରେ। ଧନୀ ହେବାର ସିକ୍ରେଟ୍ ଜାଣିବା ପାଇଁ ଫଟାଫଟ ମାଇଣ୍ଡକୁ କନଷ୍ଟାଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଟିକେ ଧ୍ୟାନ କରି ଦେଖନ୍ତୁ। ସାଙ୍ଗମାନେ, ଏହି ବହିରେ ଧନୀ ହେବାର 13ଟି ପ୍ରିନ୍ସିପଲ୍ ରହିଛି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ପ୍ରିନ୍ସିପଲ୍ ବୁଝାଇଦେବି। ଯଦି ଆପଣ ତାହା ଫଲୋ କରିବେ, ଦିନେ ନା ଦିନେ ନିଶ୍ଚିତ ଭାବରେ ଧନୀ ହୋଇଯିବେ। ନେପୋଲିଅନ୍ ହିଲ୍ ଜଣେ ଜର୍ଣ୍ଣାଲିଜିମ୍ ଏବଂ ରାଇଟର ଥିଲେ। ସେ ସେତେବେଳେ ସେ ସମୟର ସବୁଠାରୁ ଧନୀ ଲୋକ ଆଣ୍ଡ୍ରି କାର୍ନୋଗିଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ସୁଯୋଗ ମିଳିଯାଇଥିଲା। ଇଣ୍ଟରଭ୍ୟୁରେ ଆଣ୍ଡ୍ରି କାର୍ନୋଗି କହିଥିଲେ କି ତୁମେ ଗୋଟିଏ ଏମିତି ବହି ତିଆରି କର, ଯେଉଁଥିରେ ଦୁନିଆର ସମସ୍ତ ଧନୀ ଲୋକଙ୍କର ନଲେଜ ଏବଂ ୱିଜଡମ୍ ରହିଥିବ। ମୁଁ ତୁମକୁ ଦୁନିଆରେ କେତେଜଣ ଧନୀ ଲୋକଙ୍କୁ ଭେଟ କରାଇଦେବି। ତୁମେ ସେମାନଙ୍କର ଇଣ୍ଟରଭ୍ୟୁ ନେଇ ସେମାନଙ୍କର ନଲେଜ ଏବଂ ୱିଜଡମ୍କୁ ନେଇ ଗୋଟିଏ ବହି ତିଆରି କରିବ, ଯାହା ଲୋକଙ୍କୁ ଜଲ୍ଦି ସକ୍ସେସ୍ ହେବାରେ ସାହାଯ୍ୟ କରିବ। ହଁ, ଆଉ ଗୋଟେ କଥା ମନେ ରଖିଥାଅ, ମୁଁ କେବଳ ତୁମକୁ ଟ୍ରାଭେଲିଂ କରି ପଇସା ଦେଇପାରିବି। ଏହା ଶୁଣି ନେପୋଲିଅନ୍ ହିଲ୍ ଫଟାଫଟ ହଁ କରିଦେଇଥିଲେ ଏବଂ 20 ବର୍ଷ ଭିତରେ ଦୁନିଆର 500 ଲୋକଙ୍କର ଇଣ୍ଟରଭ୍ୟୁ ନେଇ ସେ ଗୋଟିଏ ବହି ତିଆରି କରିଥିଲେ, ଯାହାର ନାମ ହେଉଛି Think and Grow Rich by Napoleon Hill, ଯେଉଁ ବହିର ସମରି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଏହି ବହିରେ 13ଟି ପ୍ରିନ୍ସିପଲ୍ ରହିଛି। ଗୋଟିଏ ଛୋଟିଆ ଭିଡ଼ିଓରେ ସବୁ ପ୍ରିନ୍ସିପଲ୍ ସେୟାର କରିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ କେବଳ 5ଟି ପ୍ରିନ୍ସିପଲ୍ ଆପଣମାନଙ୍କ ସହ ସେୟାର କରୁଛି। Number 1, desire. ଡିଜାୟାର ଅର୍ଥ ହେଉଛି ଦୃଢ଼ ଇଚ୍ଛା ଶକ୍ତି। ଆପଣ ଯାହା ବି କିଛି କରୁଛନ୍ତି, ପ୍ରଥମେ ନିଜ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର, ନିଜ ଭିତରେ ବର୍ଣ୍ଣିଂ ଡିଜାୟାର ଥିବା ଦରକାର। ଏହି ପ୍ରିନ୍ସିପଲ୍ଟି ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥିବାରୁ ଏହି ପ୍ରିନ୍ସିପଲ୍ଟି ବହିର ପ୍ରଥମେ ରହିଛି। ଦୃଢ଼ ଇଚ୍ଛା ଶକ୍ତି ନିଜ ଭିତରେ ଆଣିବା ପାଇଁ ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ଯେମିତିକି ଷ୍ଟେପ୍ 1, ତୁମକୁ ଯେତେ ଟଙ୍କା ଦରକାର ତାହାର ଗୋଟିଏ ଏକ୍ଜାକ୍ଟ ଆମାଉଣ୍ଟ ଦିମାଗରେ ଫିକ୍ସ କରିଦିଅନ୍ତୁ। ଏକ୍ଜାମ୍ପଲ୍, ମୋତେ 10 ତାରିଖ ଭିତରେ 10,000 ଟଙ୍କା ଦରକାର, ମୋତେ 5 ତାରିଖ ଭିତରେ 3,000 ଟଙ୍କା ଦରକାର, ଏଟସେଟ୍ରା ଏଟସେଟ୍ରା। ଷ୍ଟେପ୍ 2, ସେଇ ଏକ୍ଜାକ୍ଟ ଆମାଉଣ୍ଟକୁ ପାଇବା ପାଇଁ ତୁମେ କ'ଣ କ'ଣ କରିପାରିବ, ସେହି ଏକ୍ଜାକ୍ଟ ଆମାଉଣ୍ଟକୁ ପାଇବା ପାଇଁ ତୁମେ କ'ଣ କ'ଣ ହରାଇ ପାରିବ। ଏକ୍ଜାମ୍ପଲ୍, ମୋତେ 10 ତାରିଖ ଭିତରେ 10,000 ଟଙ୍କା ଦରକାର, 10,000 ଟଙ୍କା ଇନକମ୍ କରିବା ପାଇଁ ମୋତେ ଏହି ଏହି ସବୁ କାମ କରିବା ପାଇଁ ପଡ଼ିବ ଏବଂ ସେହି କାମ କରିବା ପାଇଁ ମୋତେ ଜଲ୍ଦି ଉଠିବା ପାଇଁ ପଡ଼ିବ, ଦିନକୁ 8 ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ିବ, ଏଟସେଟ୍ରା ଏଟସେଟ୍ରା। ଷ୍ଟେପ୍ 3, ସେହି ଏକ୍ଜାକ୍ଟ ଆମାଉଣ୍ଟକୁ ପାଇବା ପାଇଁ ଗୋଟିଏ ଡେଟ୍ ଫିକ୍ସ କରିଦିଅନ୍ତୁ। ଏକ୍ଜାମ୍ପଲ୍, ମୋତେ 10 ତାରିଖ ଭିତରେ 10,000 ଟଙ୍କା ଦରକାର, 10 ତାରିଖ। ଷ୍ଟେପ୍ 4, ସେହି ଏକ୍ଜାକ୍ଟ ଆମାଉଣ୍ଟକୁ ପାଇବା ପାଇଁ ଗୋଟିଏ ପ୍ଲାନ୍ ଫିକ୍ସ କରିଦିଅନ୍ତୁ ଏବଂ ସେହି ପ୍ଲାନ୍ ଉପରେ ଫଟାଫଟ ଆକ୍ସନ୍ ନେବା ପାଇଁ ରେଡ଼ି ହୋଇଯାଆନ୍ତୁ। ଷ୍ଟେପ୍ 5, ବର୍ତ୍ତମାନ ଆପଣମାନେ ଯାହା ପ୍ଲାନ୍ କରିଛନ୍ତି, ଯେଉଁ ଡେଟ୍ ଫିକ୍ସ କରିଛନ୍ତି ଏବଂ ଯେଉଁ ଆମାଉଣ୍ଟ ଫିକ୍ସ କରିଛନ୍ତି, ତାହାକୁ ଗୋଟିଏ ନୋଟ୍ରେ ଲେଖିଦିଅନ୍ତୁ। ଯାହା କିଛି ବି ଆପଣ ନୋଟ୍ରେ ଲେଖିଛନ୍ତି ତାହାକୁ ଦିନକୁ 2ଥର ଲାଉଡ଼ଲି ପଢ଼ନ୍ତୁ, ଯାହାକି ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ରହିଯିବ ଏବଂ ନିଜ ଭିତରେ ଥିବା ଦୃଢ଼ ଇଚ୍ଛା ଶକ୍ତିକୁ କନସେନ୍ଟ୍ରେଟ୍ କରିବାରେ ସାହାଯ୍ୟ କରିବ। ନମ୍ବର 2, ଫେଇଥ୍, ଯାହାର ଅର୍ଥ ହେଉଛି ଭରସା। ଯେମିତି ଆପଣମାନେ ଭଗବାନଙ୍କ ଉପରେ ଭରସା କରୁଛନ୍ତି, ସେମିତି ଆପଣ ଆପଣଙ୍କ ଉପରେ ମଧ୍ୟ ଭରସା କରିବାକୁ ପଡ଼ିବ। ଫେଇଥ୍ ପାଇଁ ସବୁଠୁ ସହଜ ଉପାୟ ହେଉଛି ସେଲ୍ଫ ଆଫର୍ମେସନ୍, ଯେଉଁଥିରେ ଆପଣ ଆପଣଙ୍କର ଦିମାଗକୁ ଗୋଟିଏ ଫେକ୍ ଇମେଜ୍ ଦ୍ୱାରା ପଜିଟିଭ୍ ଇନଫର୍ମେସନ୍ ଦେଇପାରିବେ। Number 3, auto suggestion. Auto suggestion ଏମିତି ଏକ ପ୍ରୋସେସ୍, ଯାହା ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ବାରମ୍ବାର ସଜେସନ୍ ଦ୍ୱାରା କାମରେ ଲଗାଇଥାଏ, ଯାହା ଆପଣଙ୍କର କ୍ରିଏଟିଭ୍ ନେଚରରେ ଯାହା ବି କିଛି ନେଗେଟିଭିଟି ଅଛି ତାହାକୁ ଦୂର କରି ପଜିଟିଭିଟି କରିଦେଇଥାଏ। ଅଟୋ ସଜେସନ୍ ଦ୍ୱାରା ଆପଣଙ୍କର ବର୍ଣ୍ଣିଂ ଡିଜାୟାରକୁ କନସେନ୍ଟ୍ରେଟ୍ କରିବାରେ ବହୁତ ସାହାଯ୍ୟ କରିବ। Number 4, specialised knowledge. ସାଙ୍ଗମାନେ, ନଲେଜ ଦୁଇ ପ୍ରକାର। ନମ୍ବର 1, ଜେନେରାଲ ନଲେଜ। ନମ୍ବର 2, ସ୍ପେଶାଲାଇଜ୍ଡ ନଲେଜ। ଦୁନିଆରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ ନିଜ ଦିମାଗକୁ ଫାଷ୍ଟ ଟାଇମ୍ ନଲେଜ ବା ଜେନେରାଲ ନଲେଜରେ ଭରି ଦିଅନ୍ତି, ଯାହା ତାଙ୍କର ରିଏଲ୍ ଲାଇଫ୍ରେ କେବେ ବି କାମରେ ଆସେ ନାହିଁ। ଅପର ପକ୍ଷରେ ଯେଉଁମାନେ ସକ୍ସେସଫୁଲ୍ ଲୋକ ଥାନ୍ତି, ସେମାନେ ନିଜ ଦିମାଗକୁ ଗୋଟିଏ ଫିଲ୍ଡର କିଛି ସ୍ପେଶାଲାଇଜ୍ଡ ନଲେଜ ଦ୍ୱାରା ଭରି ଯାଆନ୍ତି, ଯାହାଫଳରେ ସେମାନେ ସେହି ଫିଲ୍ଡରେ ଏକ୍ସପର୍ଟ ବନିଯାଆନ୍ତି, ଯାହା ତାଙ୍କୁ ଆଗକୁ ଅଧିକରୁ ଅଧିକ ଟଙ୍କା ଇନକମ୍ କରିବାରେ ସାହାଯ୍ୟ କରିଥାଏ। ଏକ୍ଜାମ୍ପଲ୍, ଗୋଟିଏ ନର୍ମାଲ ଡକ୍ଟର ଯାହାର ଗୋଟିଏ କ୍ଲିନିକ୍ ଅଛି, ଯିଏ ସବୁ ରୋଗ ପାଇଁ ମେଡ଼ିସିନ ଦେଉଛି, ସିଏ ଏତେ ଟଙ୍କା ଇନକମ୍ କରେ ନାହିଁ ଯେଉଁଠି ଗୋଟିଏ ସ୍ପେଶାଲାଇଜ୍ ଡକ୍ଟର ଗୋଟିଏ ହ୍ୟୁମାନ୍ ବଡ଼ିର ଗୋଟିଏ ପାର୍ଟରେ ଏକ୍ସପର୍ଟ କମାଇଥାଏ। ନମ୍ବର 5, ଇମାଜିନେସନ୍। ମନୁଷ୍ୟ ସବୁକିଛି କରିପାରିବ ଯାହା ସିଏ ଭାବିପାରିବ। ଯଦି ଆପଣଙ୍କୁ ଏହା ସତ ଲାଗୁନଥାଏ, ତେବେ ଟିକିଏ ଭାବନ୍ତୁ। ଯଦି ଆପଣ 150 ବର୍ଷ ପୂର୍ବେ ଏହା କହିଥାନ୍ତ କି ମୁଁ ଗୋଟିଏ ମେଟାଲ ବଡ଼ିରେ ବସି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଇପାରିବି, ତାହା ବି କିଛି ଘଣ୍ଟା ଭିତରେ, ତ ଲୋକେ ତୁମକୁ ବଡ଼ ପାଗଳ ବୋଲି ଭାବିଥାନ୍ତି। କିନ୍ତୁ ଆଜି ସେହି ଇମାଜିନେସନ୍ ଏରୋପ୍ଲେନ୍, ହେଲିକପ୍ଟର ଦ୍ୱାରା ରୂପରେ ସତ ହୋଇଯାଇଛି। ବାସ୍, ଏହି ଥିଲା କିଛି 5ଟା ପଏଣ୍ଟ ଥିଙ୍କ ଆଣ୍ଡ ଗ୍ରୋ ରିଚ୍ ବହିର। ଆଶା କରୁଛି ସାଙ୍ଗମାନେ, ଏହି 5ଟି ପଏଣ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଏହିପରି ଏକ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।